ଗୋଟେ କଥା କ'ଣ କି ବାପା ମାଆକୁ ଖାଇବାକୁ ନ ଦେଇକି, ବାପା ମାଆଙ୍କୁ ନ ଦେଖିକି ଠାକୁର କତିରେ ଯେତେ ଫୁଲ, କ୍ଷୀର, ଚନ୍ଦନ, ଧୂପ ଦେଲେ ଭଗବାନ ସେଇଟା ଶୁଣିବେନି। କାରଣ ଆମ ଜୀବନ୍ତ ଭଗବାନଙ୍କୁ ହିଁ ଆମେ ପୂଜା କରୁନୁ। ଆଉ ଯେଉଁମାନେ ବାପା ମାଆମାନଙ୍କୁ କେୟାର କରୁନାହାନ୍ତି, ତାଙ୍କ ବୃଦ୍ଧ କାଳରେ ତାଙ୍କ ସେବା ଶୁଶ୍ରୂଷା କରୁନାହାନ୍ତି, ସେମାନେ ଭାବି ଦେଉଛନ୍ତି ଯେ ଏମାନେ ଗୋଟେ ଗୋଟେ କାଠ କଣ୍ଢେଇ, ବାସ୍ ଖାଲି ଏମିତି ପଡ଼ିକି ରହୁଛନ୍ତି। ସେଇଟା ଭୁଲ କଥା। ବାବା ମା ଆମ ପାଇଁ ବହୁତ କିଛି କରିଛନ୍ତି। ଆମ ପିଲାବେଳରୁ ଆଜି ପର୍ଯ୍ୟନ୍ତ ସେମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସିଏ ନିଜେ ନ ଖାଇକି ଆମ ପେଟ ଚାଖଣ୍ଡକୁ ଜଗିକି ଆମକୁ ବହୁତ ଖାଇବା ପିଇବାକୁ, ଆମେ କେବେ ବି ଉପାସ ରହିନୁ ଆମ ବାପା ମା ଥିଲା ପର୍ଯ୍ୟନ୍ତ। ଆମେ ନୁହଁ କି ଦୁନିଆର ସମସ୍ତେ, ସବୁ ବାପା ମା ସବୁ ପିଲାମାନଙ୍କୁ ହିଁ ସେମିତି ବଢ଼େଇଥାନ୍ତି। ତ ପିଲା ଯେତେବେଳେ ବଡ଼ ହେଇଯାଉଛି, ସିଏ ସେ ଟାଇମ୍ରେ ଦେଖିବାକୁ ମିଳୁଛି କି ସିଏ ବୃଦ୍ଧାଶ୍ରମକୁ ନିଜ ବାପା ମାଆଙ୍କୁ ଛାଡ଼ି ଦେଉଛି। ପ୍ରାୟ ଏଇସବୁ କେସ୍ରେ ମୁଁ ଦେଖିବାକୁ ମିଳୁଛି। ତ ସେମାନେ କ'ଣ କରୁଛନ୍ତି ନା, ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ଛାଡ଼ି ଦେଉଛନ୍ତି କି ପାଞ୍ଚ ପୁଅ, ଚାରି ପୁଅ ଥିଲେ କି ଦୁଇ ପୁଅ କି ଗୋଟେ ପୁଅ ଥିଲେ କି କେଉଁଠି କାହାର ଜବ୍ ହେଲା, ସିଏ ପଳେଇଲା, ତା ସ୍ତ୍ରୀକି ନେଇ ସିଏ ସେଠି ରହିଲା। ବାପା ମା ମାନେ ବୁଢ଼ା ବୟସରେ ତାଙ୍କ ଗାଁରେ ରହିଲେ କି ପୁରୁଣା ଘରେ ରହିଲେ। ତ ବାପା ମା ନାଇଁ କିଛି କିଛି ପଇସା ପଠେଇଥିଲେ। ଆକ୍ଚୁଆଲି ସେ ପଇସାର ଭ୍ୟାଲୁ କିଛି ନଥାଏ। ଗୋଟେ ପରିବାର ଯେଉଁଠି ଏକଜୁଟ ହେଇକି ରହିବ, ଯେତେ ସ୍ନେହ ଶ୍ରଦ୍ଧା ମିଳିବ, ସେ ସେଥିରେ ପଇସାର କିଛି ଭ୍ୟାଲୁ ନଥାଏ। ତ ସେମିତି କିଛି କେତେକାଂଶରେ କ'ଣ କଲେ ନା, ପଇସା ପଠେଇ ଦେଉଛନ୍ତି, ବାପା ମାଆଙ୍କର କିଛି ସେବା କରୁନାହାନ୍ତି। ତ ବହୁତ ସାରା ମୁଁ ଏମିତି ସବୁ କେସ୍ରେ, ବହୁତ କେସ୍ରେ ମୁଁ ଦେଖିଛି। ମୋତେ ବହୁତ ମାନେ ଘୃଣା ଲାଗେ ସେଇ ଲୋକଙ୍କ ଉପରକୁ କି ବାପା ମାଆଙ୍କୁ ଖାଇବାକୁ ଦେଉନଥିବେ, ଏଣେ ଭଗବାନଙ୍କୁ ଖାଲି ଡାକୁଥିବେ। ଆରେ, ଭଗବାନ ତୁମକୁ କେମିତି ଶୁଣିବେ? ଭଗବାନ ଓଲଟି କହୁଥିବେ ତ ତୁ କେତେ ପାପିରେ, ତୋ ବାପା ମା ମାନଙ୍କୁ ତୁ ଅନଉନୁ। ତ ତମେ ବି ଗୋଟେ ଦୁଇଟା ଲେଖା ଜନ୍ମ କରିଛ। ତମେ ଭାବିବା ଉଚିତ କି ମୁଁ ମୋ ବାପା ମା ସହିତ ଯେମିତି ଟ୍ରିଟମେଣ୍ଟ କରୁଛି, ଭବିଷ୍ୟତରେ ମୋ ପୁଅ, ମୋ ବୋହୂ ଆସିଲେ ସେମାନେ ବି ମୋ ସହିତ ସେମିତି ଟ୍ରିଟମେଣ୍ଟ କରିବେ ନା। କର୍ମଫଳ ଯାହା କରିବ ସବୁ ଏଇଠି ଭୋଗିବ। କେଉଁଠି ତେଲ କଡ଼ା ନାହିଁ। ଏସବୁ ମାନେ ମିଛ କଥା। ଏସବୁ ଯାହା କରିବ ସବୁ ଏଇଠି ଭୋଗା ଭୋଗ ହେଇକି ଯିବ। ବାକି ରହିଲା କି ମୁଁ ଆଜି ଗୋଟେ ଦେଖୁଥିଲି, ମୁଁ ଏଠି ଯେଉଁଠି ରହୁଛି କି ପାଖରେ ଗୋଟେ ଆମର ଅନାଥ ଆଶ୍ରମ ଅଛି, ତାଠୁ ହାଫ୍ କିଲୋମିଟରରେ ଗୋଟେ ବୃଦ୍ଧାଶ୍ରମ ଅଛି। ବୃଦ୍ଧାଶ୍ରମରେ କ'ଣ ହେଉଛି ନା, ବହୁତ ସାରା ମୁଁ ଯାଇ ଦେଖିଲି। ମୋ ଜୁନ୍ 14 ଗଲା, ତ ଜୁନ୍ 14ରେ ମୁଁ ମୋ ବାର୍ଥଡ଼େ ଦିନ ମୁଁ ଯାଇଥିଲି। ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ କେବେ ଯାଇନି। ବଟ୍ ଖାଲି ଆମ ଗାଁରେ ସାହାପଡ଼ା ପାଖରେ ଯେଉଁଟା ଅଛି, ମୁଁ ସେଇଟା ଦେଖେ, କେବେ ତା ଭିତରକୁ ଯାଇନି। ତ ଏଠି ମୁଁ ଗଲି, ଜୁନ୍ 14ରେ ଗଲି। ତ ସେମାନଙ୍କ ମୁହଁକୁ ଟିକେ ଲକ୍ଷ୍ୟ ଦେଲି। ସେମାନଙ୍କ ମୁହଁରେ, ସେମାନଙ୍କ ଆଖିରେ ବହୁତ ହତାଶ ଭାବ ମୁଁ ଦେଖିବାକୁ ପାଇଲି, ଯେଉଁଟା ମୋତେ ବହୁତ କଷ୍ଟ ଦେଲା। କାରଣ ସେମାନେ କେତେ କଷ୍ଟରେ ପିଲାକୁ ବଢ଼େଇ କୁଢ଼େଇ ବଡ଼ ମଣିଷ କଲେ, ଚାକିରି ବାକିରି କଲେ। ଛାଡ଼ନ୍ତୁ, ପିଲା ଚାକିରି ନ କରନ୍ତୁ, ଯଦି ବାହା ହେଇଯାଉଛି, ତା ବୋହୂ ଆସିକି ଶାଶୁ ଶ୍ୱଶୁର ଉପରେ ବହୁତ ଅତ୍ୟାଚାର କରୁଛି। ତ ଏଇଟା ଗୋଟେ ଭୁଲ ଧାରଣା ଆମେ ଏ ଗୋଟେ ସମାଜରେ ଦେଖିବାକୁ ମିଳୁଛି, ଯେଉଁଟା ବହୁତ କଷ୍ଟଦାୟକ। ଆମେ ସେଥିପ୍ରତି ସଚେତନ ହେବା ଉଚିତ କି ଆମେ ଯେତେ ସମ୍ଭବ ପାରିବା ବୃଦ୍ଧାଶ୍ରମକୁ କ୍ୟାନସେଲ୍ କରିବା, ନିଜ ବାପା ମାଆମାନଙ୍କୁ ଆମ ଘରେ ରଖିବା, ମନ୍ଦିରର ଦେବୀ ଦେବତା ପରି ସେମାନଙ୍କୁ ପୂଜା କରିବା। ବାପା ମା ହେଉଛନ୍ତି ଆମ ପାଇଁ ଭଗବାନ। କାରଣ ସିଏ ଆମକୁ କିଛି ଦିଅନ୍ତୁ ନ ଦିଅନ୍ତୁ, ଯଦି ସିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି, ସେତିକି ବଡ଼ କଥା ଆଜ୍ଞା। ଯିଏ ନିଜ ବାପା ମାଆମାନଙ୍କୁ ଉଚିତ ସମ୍ମାନ ଦେଇପାରିନାହିଁ, ବାପା ମାଆମାନଙ୍କ ଠାରୁ ଉଚିତ କଲ୍ୟାଣ ପାଇପାରିନି, ସେ ତା ଜୀବନ ଯାକ କେଉଁଠି କିଛି ସକ୍ସେସ୍ ହେବନି। ସବୁ ଜାଗାରେ ସେ ଠୋକର ଖାଇବ। ଯେତେ ଆଣିଲେ ତାକୁ କିଛି ଅଣ୍ଟିବନି। ସବୁବେଳେ ଅଭାବ ଦେଖାଦେବ, ତା ପରିବାରରେ ରୋଗଗ୍ରସ୍ତ ହେବେ। ବହୁତ ଜାଗାରେ ଏମିତି ହେଇଛି। ତ ଆପଣମାନେ ଚେଷ୍ଟା କରିବେ କିନ୍ତୁ ନିଜ ବାପା ମାଆମାନଙ୍କୁ ବହୁତ ଭଲରେ ରଖିବେ। ବୃଦ୍ଧ କାଳରେ ସେମାନଙ୍କୁ ହତାଦର କରିବେନି। ତାଙ୍କ ଖାଦ୍ୟପେୟ, ତାଙ୍କ ଔଷଧ, ତାଙ୍କ ସେବା ଶୁଶ୍ରୂଷା ଯତ୍ନରେ ଯେମିତି କୌଣସି ତ୍ରୁଟି ନ ହୁଏ। ଏଇଟା ମାନେ ବହୁତ ଦୁଃଖର କଥା। ଏଇଟା ମାନେ କହିବାକୁ ଆକ୍ଚୁଆଲି ବହୁତ ଖରାପ ଲାଗୁଛି, କାରଣ ମୁଁ ନିଜେ ହିଁ ଦେଖୁଛି। ଇଭେନ୍ କି ଆମ ବ୍ରହ୍ମବର୍ଦ୍ଦାରେ ଏମିତି ହେଉଛି, ବହୁତ କେସ୍ ହେଇଛି, ମୁଁ ନିଜେ ଦେଖିଛି। ନିଜ ବାପା ମାଆମାନଙ୍କୁ ଖାଇବାକୁ ଦେବେନି, ତ ଏଇଟା ବହୁତ ଭୁଲ କଥା। ବ୍ରହ୍ମବର୍ଦ୍ଦା କ'ଣ, ଏଣ୍ଟାୟାର ଅଲ୍ ଓଭର ଓଡ଼ିଶା, ଅଲ୍ over ଇଣ୍ଡିଆରେ ଏମିତି ହେଉଛି। ବାପା ମାଆମାନଙ୍କୁ, ରିସେଣ୍ଟ ଗୋଟେ ବି ଭିଡ଼ିଓ ଦେଖିଲି, ବାପା ମାଆକୁ ଆଣିକି ବାଇକ୍ରେ ବସେଇକି ସେ ପୁଅ କ'ଣ କରୁଛି, ରାସ୍ତା ମଝିରେ ଛାଡ଼ି ଦେଉଛି। ଗୋଟେ ଗୋଟେ ପାଲ ଦେଇଛି, ପାଲରେ ସେ ବସିବେ। ସେ ବାପା ମାଆ ମାନେ ଯେହେତୁ ବୃଦ୍ଧ କାଳ ସେମାନଙ୍କର, ତ ସେମାନେ ଠିକ୍ ସେ ଚାଲି ବୁଲି ପାରୁନାହାନ୍ତି। ଆରେ, ସେମାନଙ୍କୁ ଆଣିକି ଗୋଟେ ରୋଡ଼ରେ ଛାଡ଼ି ଦେଉଛି, ସେମାନେ କୁଆଡ଼େ ଯିବେ? ଯାହା ବହୁତ ଖୁସି ଲାଗିଲା, କିଛି ଏ ମାନେ ଏ କଳି ଯୁଗରେ ବି ବହୁତ ସାରା ଟ୍ରଷ୍ଟ ଅଛନ୍ତି, ଯେଉଁମାନେ ଏମିତି ବୃଦ୍ଧାମାନଙ୍କୁ ଗୋଟେ ସହାୟତା ପ୍ରଦାନ କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ। Maturity of old age group ଗୋଟେ ଅଛି, ତ ଆପଣମାନେ ସେଟା ଯାଇ ଦେଖିପାରିବେ ୟୁଟ୍ୟୁବରେ। ତ ମୋତେ ବହୁତ ଭଲ ଲାଗିଲା କି ସେମାନେ ଆସିକି ସେମାନଙ୍କୁ କେୟାର କରିକି କେୟାରଫୁଲିରେ ନେଇଗଲେ, ଗାଡ଼ି ବସେଇକି ନେଇକି ତାଙ୍କ ବୃଦ୍ଧାଶ୍ରମରେ ରଖିଲେ। ତାଙ୍କ ଖାଦ୍ୟ ପାନୀୟ, ତାଙ୍କ ମେଡ଼ିସିନ ବାବଦରେ, ମେଡ଼ିକାଲ କେୟାର ବାବଦରେ ସବୁ ପ୍ରକାର ଯତ୍ନଶୀଳ ହେଇକି ସେମାନେ କ'ଣ କଲେ ନା ସେମାନଙ୍କର ପ୍ରପରଲି ଟ୍ରିଟମେଣ୍ଟ କଲେ, ଯାହାଫଳରେ ସେମାନେ ଏବେ ବହୁତ ବଢ଼ିଆ ଅଛନ୍ତି। ମୁଁ ରିସେଣ୍ଟ ତାଙ୍କ ଭିଡ଼ିଓ ଗୋଟେ ଦେଖୁଥିଲି। ଯାହା ହଉ, ବହୁତ ଗର୍ବ ଲାଗିଲା କି ଏତେ ମାନେ କ୍ରୁର ସମାଜରେ ବି ଏତେ ଭଲ ଭଲ ଲୋକ ଅଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ତ ଆମେମାନେ ବି ଚେଷ୍ଟା କରିବା କି ବହୁତ ସମୟରେ କି ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା, ନିଜ ବାପା ମାନଙ୍କୁ ବହୁତ ସାରା ସମ୍ମାନ ଦେବା, ବାପା ମାନଙ୍କୁ ଭଗବାନ ଭଳି ପୂଜା କରିବା। ବାପା ମା ମାନେ ଯେତେ ଖରାପ ହୁଅନ୍ତୁ ନା କାହିଁକି, ଯେତେ ହୁଅନ୍ତୁ ନା କାହିଁକି, ଆମକୁ ଏ ଦୁନିଆକୁ ଆଣିଛନ୍ତି।